ବୟସ ତାଙ୍କର ବହୁତ କମ୍, କିନ୍ତୁ ତାଙ୍କ ନିକଟରେ ପ୍ରତିଭା ବହୁତ ଅଧିକ। ଏମିତିକି ତାଙ୍କ ଓଜନ ଯଦି କହିବା, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶଂସା କରିଛନ୍ତି। ତାଙ୍କ ନିଜର ଓଜନ ହେଉଛି 40 କେଜି, କିନ୍ତୁ ସେ 133 କେଜି ଭାର ଉତ୍ତୋଳନ କରିଛନ୍ତି। ଏବଂ ଖାଲି ସେତିକି କରିନାହାନ୍ତି, ଗୋଟେ ନ୍ୟାସନାଲ୍ ରେକର୍ଡ କରିଛନ୍ତି ଏବଂ ଆଜି ମଧ୍ୟ ଶ୍ରେଷ୍ଠ ଯୁବ ଖେଳାଳି ଭାବେ ସମ୍ମାନିତ ହୋଇଛନ୍ତି। ତେବେ ଆମ ସହିତ ପ୍ରୀତିସ୍ମିତା ଭୋଇ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆଲୋଚନାକୁ ସ୍ୱାଗତ କରିବି। ଆଜି ମୁଖ୍ୟମନ୍ତ୍ରୀ ଆପଣଙ୍କ ପ୍ରଶଂସା କଲେ, ପୂର୍ବରୁ ମଧ୍ୟ ଆମେ ଜାଣିଛୁ ଆପଣଙ୍କ ଯେଉଁଟା କି ରେକର୍ଡ, ଯେଉଁଟା ଆପଣ ନିଜର ଓଜନ 40 କେଜି, କିନ୍ତୁ ଆପଣ 133 କେଜି ଭାର ଉତ୍ତୋଳନ କରିପାରିଲେ, କ'ଣ କହିବେ, କେମିତି କ'ଣ ପ୍ରସ୍ତୁତି କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ପ୍ରଶଂସା କଲା ପରେ କେମିତି ଫିଲ୍ ହେଉଛି? ମୋତେ ବହୁତ ଖୁସି ଲାଗୁଛି କି ମୁଁ ଏତେ ଭଲ କଲି, ଆଉ ଆଗକୁ ବି ମୁଁ ଆହୁରି ଭଲ କରିବାକୁ ଚେଷ୍ଟା କରିବି। ଆଉ ମୋର ପ୍ରସ୍ତୁତି ଏହା ଥିଲା କି ମୁଁ ଆଗରୁ ଡେ ୱାନ୍ ରୁ ହିଁ ବହୁତ ମାନେ ମେହନତ କରିଛି ଏଇଥିପାଇଁ କି, ଆଉ ମୁଁ ଆଗକୁ ଆହୁରି ମେହନତ କରିବି, ଆଗକୁ ବଢ଼ିବି, ଆଗକୁ ଆହୁରି ମାନେ ଟଫ୍ ଚ୍ୟାଲେଞ୍ଜ ଆସିବ ମୁଁ ଜାଣିଛି, ତଥାପି ମୁଁ ତାକୁ ପାର କରିକି ଆଗକୁ ଯିବାକୁ ଚେଷ୍ଟା କରିବି। ଭାର ଉତ୍ତୋଳନ ଖେଳ ଗୋଟେ କହିବାକୁ ଗଲେ ଗୋଟେ ଟପ୍ ଗେମ୍, ବିଶେଷ କରି ଡାଏଟିଂ ଉପରେ ବି ଧ୍ୟାନ ଦେବାକୁ ପଡ଼େ, ଅନ୍ୟାନ୍ୟ ଉପରେ ନିଜର ବଡି ମେଣ୍ଟେନ୍ କରିବାକୁ ବି ପଡ଼େ, କେମିତି କ'ଣ ସେଥିପାଇଁ ଆପଣ ସମୟ ବାହାର କରୁଛନ୍ତି ଏବଂ ପ୍ରସ୍ତୁତି କେମିତି ଜାରି ରଖିଛନ୍ତି? ଆମ ଖେଳରେ ମେନ୍ କରି ମାନେ ଡାଏଟ୍ ପ୍ଲାନ୍, ଆଉ ମାନେ ରେଷ୍ଟ ଟାଇମ୍, ଖାଇବା ପିଇବା ସବୁଥିରେ ଧ୍ୟାନ ରଖିବାକୁ ପଡ଼େ। ବଡି ୱେଟ୍ ବି ମାନେ ଏଥିରେ ଧ୍ୟାନ ରଖିବାକୁ ପଡ଼େ, ଯଦି ବଢ଼ିଗଲେ ଆଉ ସେଇଥିରେ ତୁମେ ଖେଳିପାରିବନି, ସମସ୍ତେ ଜାଣିଛନ୍ତି। ସେଥିପାଇଁ ସେ ବଡି ୱେଟ୍କୁ ମେଣ୍ଟେନ୍ କରି ମାନେ ହେତିକି ବାଟ ଯିବାକୁ ପଡ଼େ। ଆଉ ଏବେ କେମିତି କ'ଣ, 133 କେଜି ତ ବର୍ତ୍ତମାନ ହେଇସାରିଲାଣି, ଆଗକୁ କ'ଣ ଟାର୍ଗେଟ୍ ରଖିଛନ୍ତି କି? ଏମିତି ଆମେ ଦେଖିଛେ ଅନେକ ଯେଉଁମାନେ ଭାର ଉତ୍ତୋଳନକାରୀ ଆମେ ଦେଖିଛୁ, କେ ରବି କୁମାରଙ୍କୁ ଦେଖିଛୁ ଓଡ଼ିଶାରୁ ବାହାରିକି କମନୱେଲ୍ଥ ଗେମ୍ରେ ମଧ୍ୟ ମେଡ଼ାଲ୍ ଜିତିଛନ୍ତି, ସେମିତି ଆପଣଙ୍କର ଆଗରୁ କ'ଣ ଲକ୍ଷ୍ୟ ରହିଛି? ଆଗକୁ ମୋର ଅବିକା ଏସିଆନ୍ ଚାମ୍ପିଅନସିପ୍ ଆସୁଛି, ମୁଁ ସେଇଥିରେ ଭଲ କରିବାକୁ ଚାହୁଁଛି। ମାନେ ଏସିଆନ୍ ଚାମ୍ପିଅନସିପ୍ ପରେ ବି ଆହୁରି ବହୁତ ବହୁତ ଗେମ୍ ଆସିବ, କିନ୍ତୁ ବର୍ତ୍ତମାନ ମୋର ଏସିଆନ୍ ଚାମ୍ପିଅନସିପ୍ ଅଛି, ଆଉ ସେଇଥିରେ ମୁଁ ଆହୁରି ଭଲ କରିବି, ଯେମିତି ଆଉ ଗୋଟେ ରେକର୍ଡ କରିବାକୁ ଚାହିଁବି, ଆଉ ସେଇଥିରେ ବି ମୁଁ ନିଜକୁ ପ୍ରୁଫ୍ କରିବାକୁ ଚାହିଁବି କି ହଁ ମୁଁ କରିପାରିବି। ପ୍ରଶ୍ନ ରହିବ, ଏବେ ତ ଜୁନିୟର ବର୍ଗରେ ଖେଳୁଛନ୍ତି, ସିନିୟର ବର୍ଗରେ ବି ଏମିତି ଭଲ ପ୍ରଦର୍ଶନ କରିବାକୁ ଆଶା କରିବେ ଏବଂ ସେଥିପାଇଁ ପ୍ରସ୍ତୁତି କେମିତି କ'ଣ ଜାରି ରଖିବେ? ସେଇଥିରେ ବି ମୁଁ ଡେଫିନେଟଲି ଭଲ କରିବାକୁ ଚାହିଁବି, ଆଉ ଯାହା ମୋତେ ମାନେ କରିବାକୁ ପଡ଼ିବ ମୁଁ କରିବି, ସେଇଥିରେ ଟଫ୍ ଫାଇଟ୍ ହୋଇପାରେ ଆଉ ଭଲ କରିବି ଆଶା ଅଛି। ଧନ୍ୟବାଦ ମ୍ୟାଡ଼ାମ୍ ଆମ ସହିତ ଆଲୋଚନା କରିଥିବାରୁ। ନିହାତି ଭାବେ ଆମ ସହିତ ଥିଲେ ପ୍ରୀତିସ୍ମିତା ଭୋଇ, ଯେଉଁଭଳି ଭାବେ ଆଜି ତାଙ୍କର ପ୍ରଶଂସା ମୁଖ୍ୟମନ୍ତ୍ରୀ କରିଥିଲେ ଏବଂ ନିଜର ଓଜନ 40 କେଜି, କିନ୍ତୁ ଗୋଟେ ପ୍ରକାର 133 କେଜି ଭାର ଉତ୍ତୋଳନ କରିକି ଗୋଟେ ନ୍ୟାସନାଲ୍ ରେକର୍ଡ କରିଛନ୍ତି ଏବଂ ଆଗକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ତ ଜୁନିୟର ଖେଳୁଛନ୍ତି, ଆଗକୁ ସିନିୟର ମଧ୍ୟ ଖେଳିବେ ଏବଂ ସେଥିରେ ମଧ୍ୟ ସଫଳତା ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।